ନମସ୍କାର। ଆପଣଙ୍କର ମନେ ଥିବ, ଅତୀତର ଗୋଟେ ଭିଡ଼ିଓରେ ଆମେ କଥା ହେଇଥିଲେ ଯେ ମଣିଷ ତା ଜୀବନରେ କାହାର କିଛି କ୍ଷତି ନ କରିକି ବି ନିଜକୁ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡ଼େ କାହିଁକି? ସେ ଉତ୍ତର ଆମେ ସେ ଭିଡ଼ିଓରେ ପାଇଥିଲେ। କିନ୍ତୁ ଆମେ ଦେଖିଥିବା ଗୋଟେ ଭଲ ମଣିଷ, ଯିଏକି ତା ଜୀବନରେ କେବେ ଖରାପ କାମ କିଛି କରିନଥାଏ, ତାକୁ ମଧ୍ୟ ବହୁତ କ୍ଷେତ୍ରରେ ଅନେକ କଷ୍ଟ ଆଉ ଅନେକ ଅସୁବିଧା ଭିତରେ ଜୀବନ କଟାଇବାକୁ ପଡ଼େ। କର୍ମକୁ ଡିଫାଇନ୍ କରିବା ଭାରି ସାଧାରଣ କଥା ଯେ ଗୋଟେ ସିଧା କଥା ଦେଖନ୍ତୁ, ଯେଉଁ କାମ ମୋ ମନକୁ ଅଶାନ୍ତ କରୁଛି, ବିଚଳିତ କରୁଛି, ବିବ୍ରତ କରୁଛି, ନିଜକୁ କିଛି ସମୟ ପାଇଁ ମୋତେ ଅଶାନ୍ତି ଭିତରକୁ ଟାଣି ନେଉଛି, ତା ମୋର କଥା ହେଉ, କାମ ହେଉ କିମ୍ବା ଚିନ୍ତାଧାରା ହେଉ, ତା ନିଶ୍ଚିତ ଭାବରେ ଖରାପ କର୍ମ। ଯେଉଁ କାମ ମୋତେ ଶାନ୍ତି ଦେଉଛି, ମୋତେ ଖୁସି ଦେଉଛି, ମୋତେ ଆନନ୍ଦ ଦେଉଛି ଏବଂ ନିଜ ଭିତରେ ମୁଁ ଗୋଟେ ହାଲକା ଭାବ ଅନୁଭବ କରିପାରୁଛି, ତାହା ନିଶ୍ଚିତ ଭାବରେ ଭଲ କର୍ମ। ଇଏ ଗଲା ଭଲ କର୍ମ ଆଉ ଖରାପ କର୍ମର ଡେଫିନେସନ୍। କିନ୍ତୁ କର୍ମ କ'ଣ? Every thought I create, every word I speak and every activities I do, କର୍ମ। ମୁଁ ଯାହା ଆପଣମାନଙ୍କ ପାଇଁ କରୁଛି ତାହା ହେଉଛି କର୍ମ। ମୁଁ ଯାହା ଆପଣମାନଙ୍କଠୁ ପାଉଛି ତାହା ହେଉଛି ଭାଗ୍ୟ। ସ୍ପିରିଚୁଆଲିଜିମ୍ର ଏଇ ମୂଳ ମନ୍ତ୍ରଟା ଭାରି ସିଧା, ଭାରି ସହଜ, ଭାରି ସରଳ। ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ଯେଉଁ ବ୍ୟବହାର ମୁଁ ଆପଣଙ୍କୁ ଦେଖାଉଛି, ଯେଉଁ କଥା ମୁଁ ଆପଣଙ୍କ ବିଷୟରେ ଚିନ୍ତା କରୁଛି, ତାହା ନିଶ୍ଚିତ ଭାବରେ ମୋର କର୍ମ। ତାହା ମୋ ଆକାଉଣ୍ଟରେ ଡିପୋଜିଟ୍ ହେଉଛି ଏବଂ ସେ ଏନର୍ଜିକୁ ମୁଁ ବାହାରକୁ ସେଣ୍ଡ କରୁଛି। କାହିଁକି? ମୁଁ ଯାହା ଚିନ୍ତା କରୁଛି ତାହା ମଧ୍ୟ ମୋର କର୍ମ। Because the thought what I create, I create a energy and I send it out. ତେଣୁକରି ତାହା କର୍ମ। ମୁଁ ପଠେଇଲି, ବାହାରକୁ ପଠେଇଲି ମୋ ଚିନ୍ତାଧାରା, ମୋ କଥା, ମୋ ବିହେଭିଅର୍। ମୁଁ ଯାହା ବାହାରକୁ ପଠେଇଲି ତାହା ହେଉଛି କର୍ମ। ମୁଁ ଆପଣମାନଙ୍କ ବିଷୟରେ, ମୁଁ ମୋ ସାଙ୍ଗ ବିଷୟରେ, ମୁଁ ମୋ ଘର ଲୋକ ବିଷୟରେ, ମୁଁ ମୋ ବନ୍ଧୁବାନ୍ଧବ ବିଷୟରେ ସମସ୍ତଙ୍କୁ ଯଦି କାଉଣ୍ଟ କରିଦିଏ, ଯାହା ସହିତ ମୋର ସମ୍ପର୍କ ଅଛି, ତା ପ୍ରତି ମୁଁ କରୁଥିବା behaviour, action, words and thought, everything is my karma. Everything I create a energy and I send it out. ଏବଂ ଯାହା ମୁଁ ସେମାନଙ୍କଠୁ ପାଇଲି, ଅର୍ଥାତ୍ relationship, financial system, professional atmosphere, health, ଏ ସବୁଗୁଡ଼ିକ ହେଉଛି ମୋର ଭାଗ୍ୟ। ତ ସିଧା କଥା, ଯାହା ମୁଁ ଦିଏ ତା ମୋର କର୍ମ, ଯାହା ମୁଁ ପାଏ ତା ମୋର ଭାଗ୍ୟ। କିନ୍ତୁ ଏଇ ଯେଉଁ ଏନର୍ଜି ଦୁଇଟା ଯାକ ସାରା ଦିନ ଏପଟ ସେପଟ ହେଉଛି, ଟୋଟାଲ ଡେ, ଟୋଟାଲ ଲାଇଫ୍, ଦୁଇଟା ଏନର୍ଜି ଯିବା ଆସିବା ଭିତରେ ଆମ ଜୀବନ କଟିଛି। ଗୋଟେ ଏନର୍ଜି ଆମଠୁ ବାହାରକୁ ଯାଉଛି, ଗୋଟେ ଏନର୍ଜି ବାହାରୁ ଆମ ପାଖକୁ ଆସୁଛି। ଯେଉଁ ଏନର୍ଜି ଆମଠୁ ବାହାରକୁ ଯାଉଛି ତାହା ହେଉଛି ଆମ କର୍ମ, ଯେଉଁ ଏନର୍ଜି ବାହାରୁ ଆମ ପାଖକୁ ଆସୁଛି ତାହା ହେଉଛି ଆମର ଭାଗ୍ୟ। ବେଳେବେଳେ ଆମେ ଯେତେବେଳେ ହିସାବ କରୁ, ଆ ସହିତ ମୁଁ ଏତେ ଭଲ ସମ୍ପର୍କ ରଖିଲି, ଆକୁ ମଝିରେ ମଝିରେ ଖାଇବାକୁ ବି ଡାକିଲି, ଆକୁ ବେଳେବେଳେ ଗିଫ୍ଟ ବି ଦେଲି, କିନ୍ତୁ ତଥାପି ମୋ ରିଲେସନ୍ କାହିଁକି ଠିକ୍ ନାହିଁ? ମୁଁ କାଲକୁଲେଟ୍ କଲିନି ଯେ ମୁଁ ଆ ପାଇଁ କ'ଣ କଲି, ତାକୁ ହିଁ କେବଳ ଚିନ୍ତା କରି ବସିଗଲି। ମୁଁ ଆ ପାଇଁ କ'ଣ ଭାବିଲି ତା ପାଇଁ କେବେ ଚିନ୍ତା କଲି ନାହିଁ। The words and the action is not only counted as karma, the thought what I create, that is also counted as my karma. ଆମେ ଯାହା ଦଉ ଆଉ ଯାହା ପାଉ ତା ଭିତରେ ଯେଉଁ ଗ୍ୟାପ୍ ଥାଏ, ସେ ଗ୍ୟାପ୍ ଭିତରେ ହୁଏତ ଆମେ କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଥାଉ। ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି, ଭାରି ଭ୍ୟାଲୁଏବୁଲ୍ କଥା ହେଉଛି, ଆମ ଦବା ଆଉ ଆମ ପାଇବା ଭିତରେ ଯେଉଁ ସମୟର ବ୍ୟବଧାନ, ସେ ସମୟ ହୁଏତ 2 ଦିନର ହେଇପାରେ, 2 ବର୍ଷ ଲାଗିପାରେ, 2 ଜନ୍ମ ବି ଲାଗିଯାଇଥାଇପାରେ। କିନ୍ତୁ ଆମେ ଦେଇଥିବା କଥା, ଆମେ ପକେଇଥିବା କଥା, ଆମେ ପକେଇଥିବା ଥଟ୍, ଆମ ଆଟିଚ୍ୟୁଡ଼୍, ଆମ ଗ୍ରାଟିଚ୍ୟୁଡ଼୍, ଆମ ହେଲ୍ପିଂ, ଏ ସବୁଗୁଡ଼ିକ ଆମ ପାଖକୁ ଦିନେ ନା ଦିନେ ଫେରିବ ଏବଂ ସେ ଭିତରେ ହୁଏତ ଆମର କଷ୍ଟ୍ୟୁମ୍ ଚେଞ୍ଜ ହେଇଯାଇଥିବ, ଅର୍ଥାତ୍ ଆମେ ଆଉ ଗୋଟେ ଜନ୍ମକୁ ଆସି ସାରିଥିବା। କଷ୍ଟ୍ୟୁମ୍ ଚେଞ୍ଜ ମାନେ ଆମ ମେମୋରି ଗଲା। ଯେତେବେଳେ ଛୁଆ ମା ଗର୍ଭରେ ଥାଏ, ତା'ର ପାଷ୍ଟ ଲାଇଫ୍ର ସବୁ କର୍ମ ତା'ର ମନେ ଥାଏ। ସେ ବାହାରକୁ ଆସେ ଏବଂ ବାହାରକୁ ଆସିବାର 2-3 ବର୍ଷ ପର୍ଯ୍ୟନ୍ତ ମଧ୍ୟ ପାଷ୍ଟ ଲାଇଫ୍ର ସବୁ କଥା ତା'ର ମନେ ଥାଏ। କିନ୍ତୁ ଆସ୍ତେ ଆସ୍ତେ ସେ ଆକ୍ୱେଣ୍ଟେଡ଼ ହୁଏ ତା'ର ନୂଆ ବଡ଼ି, ତା'ର ନୂଆ ଫ୍ୟାମିଲି, ତା'ର ନୂଆ ବାପା ମା, ତା'ର ନୂଆ ବନ୍ଧୁବାନ୍ଧବ, ଏ ସବୁଗୁଡ଼ାକ ଭିତରେ ସିଏ ଯେତେ ଯେତେ ଆଟାଚ୍ ହେଇ ହେଇ ଯାଏ, ସେତେ ସେତେ ତା'ର ପୂର୍ବ ଲାଇଫ୍ର କଥାରୁ ସେ ଡିଟାଚ୍ ହେଇ ହେଇଯାଏ ଏବଂ ପୂର୍ବ ଲାଇଫ୍ର କଥା ସେ ଭୁଲିବାକୁ ଲାଗେ। ଭୁଲିବା ଦରକାର ବି, ନହେଲେ ସୃଷ୍ଟିର ସିଷ୍ଟମ୍ ବିଗିଡ଼ିଯିବ। କିନ୍ତୁ ଯେଉଁଟା ସେ ପକେଇକି ଆସିଥିଲା, ଯେଉଁଟା ଅତୀତରେ ତା ପାଖରୁ ଯାଇଥିଲା, ଯେଉଁ ଏନର୍ଜି ବିଷୟରେ ଆମେ କଥା ହେଉଥିଲେ, ସେ ଏନର୍ଜି ତ ଦିନେ ନା ଦିନେ ବ୍ୟାକ୍ କରିବ ହିଁ କରିବ। କିନ୍ତୁ ଆଉ ଗୋଟେ କଥା ଭାବନ୍ତୁ, ପକେଇକି ଆସିଥିବା ବହୁତ ଗୁଡ଼ିଏ କଥା ନିଶ୍ଚିତ ଭାବରେ ବହୁତ ଭଲ, ବହୁତ ପରସେଣ୍ଟେଜ୍ ତା ଭିତରୁ ବହୁତ ଭଲ, ନହେଲେ ଏତେ ସୁନ୍ଦର ଶରୀର ଖାଲିଟାରେ ମିଳିନଥାନ୍ତା, ଏତେ ସୁନ୍ଦର ପରିବାର ଏମିତିରେ ମିଳିନଥାନ୍ତା, ଏତେ ସୁନ୍ଦର ଏତେ ବ୍ୟୁଟିଫୁଲ୍ ପ୍ରଫେସନ୍ ଖାଲିଟାରେ ଆସିନଥାନ୍ତା, ଏତେ ସୁନ୍ଦର ଜୀବନ, ଏତେ ସୁନ୍ଦର ଯୌବନ, ଏତେ ସୁନ୍ଦର କଥା, ଏତେ ସୁନ୍ଦର ଚିନ୍ତାଧାରା, ଏସବୁ ଖାଲିଟାରେ କେବେ ଆସିନଥାନ୍ତା। ଆମେ ପକେଇଥିବା କଥା ଗୁଡ଼ିକ ଭିତରୁ ଭଲର ପରସେଣ୍ଟେଜ୍ ବହୁତ ଅଧିକା, ଯାହା କିଛି ଖରାପ ରହିଯାଇଛି ତାହା ଆସିବ, ନିଶ୍ଚିତ ଭାବରେ ଆସିବ। ଆଉ ତାକୁ ମଧ୍ୟ 2ଟା 3ଟା ବାଟରେ କାଟି ହେବ ଯଦି ବର୍ତ୍ତମାନଠୁ ଆମେ ନିଜକୁ ସୁଧାରି ଦେବା, ନିଜକୁ ସଜାଡ଼ି ଦେବା, ନିଜକୁ ସୁନ୍ଦର କରିଦେବା। ବୁମାରାଙ୍ଗ ପକେଇଛୁ ମାନେ ସେଟା ଫେରିବ, ତାହା ହୁଏତ ସ୍ଥିର ନିଶ୍ଚିତ, କିନ୍ତୁ ନିଜକୁ ଯଦି ଟିକେ ସଜାଡ଼ି ଦେଇଥିବା, ନିଜକୁ ଯଦି ବର୍ତ୍ତମାନଠୁ ଆମେ ଭଲ ରାସ୍ତାରେ ନେଇଯାଇଥିବା, ତାହେଲେ ଆମେ କରିଥିବା କର୍ମ ହୁଏତ ଆମ ପାଇଁ କିଛିଟା ରିଲାକ୍ସ ହେଇଯିବ ଏବଂ ଆମ ପାଖକୁ ଆସୁଥିବା ଭାଗ୍ୟ ଆମକୁ ବାଟ କଢ଼େଇ ନେବ। ତେଣୁ ଗୋଟେ ମୂଳ ମନ୍ତ୍ର ମନେ ରଖନ୍ତୁ ଯେ ଆମେ ଯାହା ଅନ୍ୟମାନଙ୍କ ପାଇଁ କରୁ, ଆମେ ଯାହା ଅନ୍ୟମାନଙ୍କୁ ଦଉ, ଆମେ ଯାହା ଅନ୍ୟମାନଙ୍କ ବିଷୟରେ ଚିନ୍ତା କରୁ, ମିନ୍ସ 3ଟା କଥା, the thought what we create for others, the word what we utter for others, and the action what we are doing for others. କର୍ମ ଏନର୍ଜି ବାହାରକୁ ଗଲା ଏବଂ ଅନ୍ୟମାନଙ୍କଠୁ ଯାହା ଆମେ ପାଉ ତାହା ହେଉଛି ଆମର ଭାଗ୍ୟ, ଡେଷ୍ଟିନି। ଏ 2ଟା ହେଉଛି ସିମ୍ପଲ୍ ଫର୍ମୁଲା। ତେଣୁକରି ଦବାଟାକୁ ବଦଳେଇ ଦିଅନ୍ତୁ ନା, ଦବାଟାକୁ ସଜାଡ଼ି ଦିଅନ୍ତୁ ନା, ଦବାଟାକୁ ସୁଧାରି ଦିଅନ୍ତୁ ନା, ଦବାଟାକୁ ସୁନ୍ଦର କରିଦିଅନ୍ତୁ ନା, ପାଇବାଟା ସବୁବେଳେ ସୁନ୍ଦର ହେଇଯିବ, ଅର୍ଥାତ୍ ଭାଗ୍ୟ ବଦଳିଯିବ।